ଅଳ୍ପ ସମୟ ଭିତରେ ପ୍ରଦାନ କରନ୍ତୁ, ଉଜ୍ଜଳ ଦିନ ସମସ୍ତେ ଟିକେ କଳତାଳି ଦେଲେ ସେ ବୁଝିବେ ଯେ ମୋ ସମର୍ଥନରେ ଅଛନ୍ତି ବା ମୁଁ ଯାହା କହିଲେ ସମ ଉଜ୍ଜଳା ଯୋଜନା କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ମୋର ବନ୍ଧୁମାନେ, ଆପଣମାନଙ୍କ ସହିତ ଆପଣମାନଙ୍କର ସମୟ ବଞ୍ଚିବା, ଆପଣମାନଙ୍କ ସହିତ ଆପଣମାନଙ୍କର ପିଲାମାନେ ଗାଁରେ ଡିପିରେ ଯାଇକି ପାଠ ପଢୁଥିଲେ, ତାପରେ ଆମର ଲଘୁ ପୁଲିସ କାର୍ଯ୍ୟସ୍ଥଳ ଲଘୁ ତାପରେ ତାପରେ ସାଙ୍ଗେ ସାଙ୍ଗେ ଜଣେଇବେ ସେଇଥିପାଇଁ ପଣ୍ଡା ସିମୁଳିଆ ଗ୍ୟାସ୍ ସିମୁଳିଆ ଇଣ୍ଡିଆନ୍ ଗ୍ରାମୀଣ ବିତର୍କର ମୁଁ ପ୍ରୋପ୍ରାଇଟର ଏବଂ ଯୁବ ନେତା ବିଜେପି। ଏ ଯେଉଁ ମୋଦି ସରକାରଙ୍କର ନିୟମ କାନୁନ ଥିଲା ଏବଂ ଆମ ତରଫରୁ କିଛି ବି ସରକାରଙ୍କୁ କହିଥିଲୁ ଯେ କିଛି ମାର୍କୁଣା ପଞ୍ଚାୟତ ମାର୍କୁଣା ବ୍ଲକରେ ସବୁ ପଞ୍ଚାୟତ ଲୋକମାନେ ଆସିପାରୁନାହାନ୍ତି ସେ ନେବା ପାଇଁ ଗୋଟେ ଜାଗାକୁ, ସେଥିକି ଆମ ଥ୍ରୋରେ ଆଉ ନ ଖୋଲିକି ଏଜେନ୍ସି ଆମେ ସବ୍ ଏଜେନ୍ସି ଦେବା ପାଇଁ ଡିସାଇଡ଼ ହୋଇଥିଲା। ତାକୁ ଭାରତ ସରକାର ମଞ୍ଜୁରୀ ବି କରିଛନ୍ତି, କେହି କିଛି ଦିନ ତଳେ ମଞ୍ଜୁରୀ କରିଥିଲେ। ସେଥିଲାଗି ଆଜି ଆମେ ଯେଉଁ ଈଶ୍ୱରପୁରରେ ଖୋଲିବାର ମାନଟା ହେଲା, ଆଜି ସବ୍ ଏଜେନ୍ସି ଖୋଲାଗଲା, କାରଣ ଆମ ଯେଉଁ ସିମୁଳା ଇଣ୍ଡିଆନ୍ ଗ୍ରାମୀଣ ତରଫରୁ ଏଠି ସବ୍ ଏଜେନ୍ସି, କାରଣ ଲୋକମାନେ ଆଉ ଯିବା ପାଇଁ ପଡ଼ିବନି ମାର୍କୁଣାକୁ। ଏଠି ଯେଉଁମାନେ ସାଇକେଲ ନେଇକି ଯାଉଥିଲେ, ଯେଉଁମାନେ ଗାଡ଼ି ନେଇକି ଯାଉଥିଲେ, ତାଙ୍କ ପାଇଁ ସବୁ ସୁବିଧା ହେଉଥିଲା, ଅସୁବିଧା ବି ହେଉଥିଲା। ସେମାନେ କ'ଣ ଗ୍ୟାସ୍ ଥିଲା କି କେତେବେଳେ ନଥିଲା ସେମାନେ ଫେରିକି ଆସୁଥିଲେ। ସେଇଲାଗି ଆପଣ ଏଇ ପାଖ ଏଇ ଯେଉଁ ଈଶ୍ୱରପୁର ଖୋଲା ହେଲା, ଈଶ୍ୱରପୁରରେ ଅଡ଼ାରେ ଅଡ଼ା ଯେଉଁ ଜନସାଧାରଣ ସେମାନେ ବି ନେଇ ଆଜି କେଉଁଠି ଖୋଲିବାର ଅଛି, ଆଜି ଗୋଟେ ଏଠି ଖୋଲା ହେଲା, ଆଉ ଗୋଟେ ମାଙ୍ଗରଖଡ଼ିଆଟେ ସେଠି ବି ଖୋଲାଯିବ, ଦୁଇଟା ଏଜେନ୍ସି ଆଜି ଖୋଲା ହେଲା ମାର୍କୁଣାରେ, ଆଉ ଆଗକୁ ମଧ୍ୟ ଏଜେନ୍ସି ଖୋଲାଯିବ। ପ୍ରତି ଦେଖିବା ଯେ ଗୋଟେ ଗୋଟେ ପଞ୍ଚାୟତ ଖୋଲାଯିବ ମାନେ ଯେଉଁ ପାଖାପାଖ ପଞ୍ଚାୟତ ତିନି ଚାରିଟା ପଞ୍ଚାୟତକୁ ନେଇକି ଗୋଟେ ଜାଗାରେ ଖୋଲାଯିବ, କାହିଁକି ଗୋଟେ ପଞ୍ଚାୟତକୁ ଦେବା ଅସମ୍ଭବ। ସେ ନାଇକି ଗୋଟେ ପଞ୍ଚାୟତ ପାଖରେ ତିନି ଚାରିଟା ପଞ୍ଚାୟତ ଥିବ, ସେ ଗୋଟେ ପଞ୍ଚାୟତ ଦେଖିକି ଖୋଲା ଏଠି ଖୋଲିଲା ପରେ କ'ଣ କ'ଣ ଲାଭ ପାଇପାରିବେ ସାଧାରଣ ଏଠି ସାଧାରଣ ଲୋକମାନେ ଲୋକମାନେ ଯିବା ପାଇଁ ପଡ଼ିବ ନାହିଁ। ଲୋକମାନେ ଯେଉଁ ରିଫିଲ୍, କାରଣ ଆମର ରାତି ଅଧରେ କାହାର ଅସୁବିଧା ସୁବିଧା ହେଉଛି କି ଆପଣମାନେ ଜାଣିଛନ୍ତି, ଗ୍ୟାସ୍ ଜାଳିବା କେତେ କ୍ଷତିକାରକ, ଯେତିକି ଭଲ ସେ ତା ମାନେ ତାଠୁ ବି ଖରାପ, କାରଣ ଯେତିକି ଟିକେ ସାବଧାନ ଅବଲମ୍ବନ ନ କରିବା ତାହେଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବାହାରିକି ଟିକେ ବହୁତ ଦୁର୍ଘଟଣାଗ୍ରସ୍ତ ହୋଇପାରେ। ସେଇଥିପାଇଁ ଆମର ଏଠି ଖୋଲିବା ମାଣ୍ଟ ହେଲା, ଲୋକମାନେ ସୁବିଧାରେ ପାଇପାରିବେ, ରିଫିଲ୍ କିଛି ପାଇପାରୁନାହାନ୍ତି ଲୋକମାନେ, ଯେଉଁମାନେ ଯାଇପାରୁନାହାନ୍ତି ଆଣିପାରୁନାହାନ୍ତି ସେଟା ପାଇବେ, ଆଉ ଯେଉଁମାନଙ୍କର ଯେଉଁ ଘରେ ଘରେ ଯାଇକି ଆମେ ଯେଉଁ ରିଫିଲ୍ ଡେଲିଭରି କରୁଛୁ ସେ ତା'ଦ୍ୱାରା ବି ଲୋକମାନେ କିଛି ପାଉନାହାନ୍ତି, ସେଟା ବି ହୋଇପାରିବ। ଏବଂ ଯେଉଁଟା ବେଶୀ ହେଲା ଆପଣଙ୍କର ଯେଉଁ ନିରାପତ୍ତା, ଯେଉଁ ଲୋକମାନେ ଯେଉଁ ନିରାପତ୍ତା ମାନେ ଆପଣଙ୍କର ଯେଉଁ ମେକାନିକ୍ ଅଛି କାହିଁକି ଜ୍ୱର ସେଇ ଗୋଟେ ଜାଗାରେ ଆମେ ଆଜି ଜଣଙ୍କର ଲାଗିଲା ନିଆଁ ଲାଗିଲା କି କ'ଣ ଲାଗିଲା ଗ୍ୟାସ୍ ମାଧ୍ୟମରେ ଯାହା ବି ହେଲା, ସେଟା ଯଦି ସାଙ୍ଗେ ସାଙ୍ଗେ ଯଦି ସେଇ ସେମ୍ ଜାଗାରେ ଆଉ ଜଣେ ଯାଇ ଫୋନ୍ କଲା ଆମେ ଦେଇପାରିବୁ। ସେ ନେଇ ସେଟା ପ୍ରଥମ ନିରାପତ୍ତା, ଲୋକମାନଙ୍କୁ ନିରାପତ୍ତା ଦିଆଯିବ, କେମିତି ଗ୍ୟାସ୍ ଏଜେନ୍ସି କିନ୍ତୁ ଆମ ମେକାନିକ୍ ରହିବ, ଘରେ ଘରେ ଯାଇକି ମେକାନିକ୍ ସେମାନେ ନିଜେ ଲଗେଇ ଦେଇକି ଆସିବେ, ଆଉ ଲୋକମାନଙ୍କୁ ଅସୁବିଧା ପଡ଼ିବ ନାହିଁ ଯେ ସେମାନେ ନିଜେ ଲଗେଇବେ। ସବୁ ପ୍ରକାର ସୁବିଧା ଲୋକମାନଙ୍କୁ ଦିଆହେବା ପାଇଁ ଏଇଠି ଖୋଲାଗଲା, ବିଶେଷ କରି ଲୋକମାନଙ୍କୁ ତାଙ୍କର ଯେଉଁ ପଇସା ଯେଉଁ ଖର୍ଚ୍ଚଟା ଯାଉଛି, ଲୋକମାନେ ଏତେବେଳେ ଯାଉଛନ୍ତି, ତେଲ ଖର୍ଚ୍ଚ କରୁଛନ୍ତି, ସାଇକେଲରେ ଯାଉଛନ୍ତି, ପରିଶ୍ରମ ପଡ଼ୁଛି, ସେ ନେଇକି ପାଖ ଅଞ୍ଚଳରେ ଏଇଠି ଗଲେ ଏଇଠି ସାଙ୍ଗେ ସାଙ୍ଗେ ସେମାନେ ପାଇପାରିବେ ସବୁ।